ଦେଖନ୍ତୁ ଗୋଟେ 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ ଝାରସୁଗୁଡ଼ାର ସାଧାରଣ ଜନତା ଯେ ନିର୍ବାଚନ ଲଢୁଛନ୍, ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର, ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ଗୋଟେ ଅନ୍ୟାୟୀ ସରକାର ଯିଏକି ଝାରସୁଗୁଡ଼ାକେ 24 ବର୍ଷ ଧରିକରି ଅନ୍ୟାୟ କରିଚାଲିଛେ, ଗୋଟେ ଅହଂକାରୀ ସରକାର ଯିଏକି ଝାରସୁଗୁଡ଼ାର ଲୋକମାନଙ୍କୁ ଉପହାସ କରୁଛେ, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଜନତା ନିର୍ବାଚନ ଲଢୁଛନ୍। ଏବଂ ଯେତେବେଳେ ସାଧାରଣ ଜନତା କୌଣସି ନିର୍ବାଚନ ଲଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଜନତାଙ୍କର ହିଁ ଜିତେସି ଏବଂ ଜନତାଙ୍କ ସପକ୍ଷରେ ହିଁ ମତ ଦେଇଛି। ଦେଖନ୍ତୁ, ଇସ୍ତାହାର ତ ଜନତା ଇସ୍ତାହାର, ଆମର ଇସ୍ତାହାରଟା ଖାଲି ଆମର ଇସ୍ତାହାର ନୁହେଁ, ଏଇଟା ଜନତା ଇସ୍ତାହାର। 24 ବର୍ଷ ଭିତରେ ଯେନ୍ ଯେନ୍ଟା ଅନ୍ୟାୟ କରିଛନ୍ତି ଝାରସୁଗୁଡ଼ା ପ୍ରତି, 24 ବର୍ଷ ଭିତରେ ଶାସନରେ ଗୋଟେ ସରକାରୀ କଲେଜ ଝାରସୁଗୁଡ଼ାକେ ଦେଇପାରେ, ଇନ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇକରି ପଡ଼ିଛେ। ଝାରସୁଗୁଡ଼ା ଟାଉନ୍ ଭିତରେ ଗୋଟେ ହସ୍ପିଟାଲ ମଙ୍ଗଲ ବଜାର ହସ୍ପିଟାଲ ଥିଲା, ତାକେ ବନ୍ଦ କରିଦେଲେ। ଆଜି ଝାରସୁଗୁଡ଼ା ଶିଳ୍ପନଗରୀରେ ଯୁବକମାନଙ୍କେ ରୋଜଗାର ନିନ, ଗାଁ ଗାଁ ଥି ପିଇବାର ପାଣିର ଅସୁବିଧା, ଗାଁ ଗାଁ ଥି ଗାଧୁଆ ଘାଟର ଅସୁବିଧା, ରାସନ କାର୍ଡ଼ ନିନ, ରାସନ ନି ମିଳିବାର, ଭୂମିହୀନ ମାନଙ୍କେ ଜମି ନି ମିଳିବାର, ଅନେକ ସମସ୍ୟାର ଗନ୍ତା କରୁଛେ ଝାରସୁଗୁଡ଼ା। ଆଉ ସବୁଠୁ ବଡ଼ କଥା ହେଉଛେ, ଝାରସୁଗୁଡ଼ାକେ ଗୋଟେ ଅପରାଧୀର ସହର, ଅପରାଧୀକରଣ କରବାରେ ରାଜ୍ୟ ସରକାରର ମୁଖ୍ୟ ଭୂମିକା ରହିଛେ। ତାର ବିରୁଦ୍ଧରେ ଆଜି ସାଧାରଣ ଜନତା ନିର୍ବାଚନ ଲଢୁଛନ୍, ଭୋଟରମାନେ ଆମକେ ବାର୍ତ୍ତା ଦେଉଛନ୍, ଆମକେ ଭୋଟରମାନେ ହିଁ ଛିଡ଼ା କରିଛନ୍, ତେଣୁ ଭୋଟର ନିଜେ ଆଜି ନିର୍ବାଚନ ଲଢୁଛେ ଅନ୍ୟାୟୀ ସରକାର ବିରୁଦ୍ଧରେ। ମୋ ନାଁ ରମେଶ ସିଂ, ମୁଁ ବର୍ତ୍ତମାନ ଷ୍ଟେଟ୍ କାଉନସିଲ୍ ବିଜୁ ଜନତା ଦଳ ମେମ୍ବର ଅଛି। ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଉପସଭାପତି ଥିଲି, ଅଣ୍ଡିବାଡ଼ି ସମ୍ବଲପୁର ଜିଲ୍ଲା ଯେତେବେଳେ ଥିଲା ସେତେବେଳେ ପ୍ରସନ୍ନ ବାବୁ ଥିଲେ ସଭାପତି, ମୁଁ ଥିଲି ଉପସଭାପତି ଅଣ୍ଡିବାଡ଼ି ସମ୍ବଲପୁର ଜିଲ୍ଲାରେ। ଆଜି କଲାପରେ ସଂଗଠନ କିଶୋର ମହାନ୍ତି ଆସିଲେ, ତାଙ୍କ ମୋ ଟିକେଟ୍କୁ ସେତେବେଳେ ଟିକେଟ୍ ବିଜୁ ବାବୁ କହୁଥିଲେ ନେବେ ବୋଲି, ମୁଁ ତାଙ୍କ କିଶୋର ମହାନ୍ତିଙ୍କୁ ଟିକେଟ୍ ବି ଦେଇଥିଲି କି ତାଙ୍କୁ ନେଇକି ଜିତେଇଥିଲି। ତାପରେ ନବାବୁ ଆସିଲେ, ନବାବୁ ତାଙ୍କର ଦଳ ଛାଡ଼ିକରି ଆସିଲେ, ଆମ ସହିତ ମିଶିଲେ, ତାପରେ ଆମେ ତାଙ୍କ ନବ ଦାସଙ୍କ ସାଙ୍ଗେ ରହିକି ଆମେ ଯାତ୍ରା ନିର୍ବାଚନ ମଣ୍ଡଳରେ କାର୍ଯ୍ୟକ୍ରମ ଚାଲିଛି। ଆଉ ବିକାଶ ସବୁଠୁ ବଡ଼ ପ୍ରଶ୍ନ ହେଲା ବିକାଶଧାର, ଲୋକମାନଙ୍କର ବିକାଶ ଦରକାର, ଯେମିତି ରାସ୍ତାଘାଟ, ମେଡ଼ିକାଲ, ବିଭିନ୍ନ ଯେଉଁ ବିକାଶର ଦରକାର ଲୋକମାନଙ୍କୁ ଦରକାର, ସ୍କୁଲ କଲେଜ। ଆମର ଲକ୍ଷ୍ମୀନାରାୟଣ କଲେଜର ଜମି ନଥିଲା, ବର୍ତ୍ତମାନ ଆମେ ଆମ ସରକାର ନବୀନ ବାବୁଙ୍କ ସରକାର ତାଙ୍କୁ ଜମି ଯୋଗାଇ ଦେଇଛି ଏବଂ ତାଙ୍କୁ ସରକାରୀ କଲେଜ କରିବା ପାଇଁ କରାହେଇଛି, ତାହା ଏକ ବହୁତ ବଡ଼ ଆଜ୍ଞା। ଦେଖନ୍ତୁ 50 ବର୍ଷ ଆଗରୁ ଏଇଟା ଲଢ଼େଇ ଚାଲିଥିଲା। ତାପରେ ଯେଉଁ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ଗୋଟେ ଝାରସୁଗୁଡ଼ା ଭଳିଆ ଛୋଟିଆ ଜାଗାରେ ଏସବୁ କରିବା, ଯେଉଁଟା ନିହାତି ଦରକାର ଲୋକମାନଙ୍କୁ, ସେସବୁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ସେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ହେଲା ବିକାଶ। ତାହେଲେ ଆପଣଙ୍କ କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି ଯାହାକି ଝାରସୁଗୁଡ଼ା ଜିଲ୍ଲାର ଭୋଟରମାନଙ୍କୁ ବଡ଼ ମାତ୍ରାରେ ପ୍ରଭାବିତ କରିବ? ଆମର ମୁଖ୍ୟ ପ୍ରସଙ୍ଗ ସେଇଟା, ଝାରସୁଗୁଡ଼ାର ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ, ଝାରସୁଗୁଡ଼ାର ବିକାଶ। ତାହେଲେ ଆପଣଙ୍କ ପ୍ରାର୍ଥୀ ନେଇ କେତେ ବଡ଼ ବ୍ୟବଧାନରେ ବିଜୟୀ ବୋଲି ଆପଣ ଆଶା କରୁଛନ୍ତି? ଆମେ ତ ଭାବୁଛୁ ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ଯେଉଁଭଳିଆ ଉତ୍ସାହ ଆସେ, ସବୁଠୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଯେତେ ନିର୍ବାଚନ ହେଇଛି ସବୁଠୁ ବେଶୀ ଭୋଟ୍ରେ ଦୀପାଳୀ ଦାସ ଜିତିବା, ଏଇଟା ଆମ ଅନୁମାନ କରୁଛୁ। ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଆମେ ସେଥିପାଇଁ ଏଠିକି ଆସିଛୁ। ଯେଉଁ ଉପନିର୍ବାଚନ ବର୍ତ୍ତମାନ ମେ 10 ତାରିଖରେ ହେବାକୁ ଯାଉଛି, ଏ ଉପନିର୍ବାଚନରେ ଯେଉଁ ମୁଦ୍ଦା ରହିବ ସେ ମୁଦ୍ଦା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଓଡ଼ିଶାରେ, ଯେଉଁଥିପାଇଁ ଏଠିକା ସ୍ଥାନୀୟ ବିଧାୟକ ଯିଏ ଥିଲେ ମନ୍ତ୍ରୀ ନବ ଦାସ, ତାଙ୍କୁ ଦିନ୍ଦାହେଳେ ଏଠି ହତ୍ୟା କରାଗଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ରଖିକରି ମଧ୍ୟ ଆଜି 2 ମାସ ପରେ ହୋଇଗଲା ପରେ ମଧ୍ୟ ତାର କୌଣସି ତଥ୍ୟ ପଦାକୁ ବାହାରି ଆସିପାରିଲା ନାହିଁ, ଯେଉଁଥିପାଇଁ 4.5 କୋଟି ଲୋକ ଆଜି ବସିଛନ୍ତି ଦେଖିବା ପାଇଁ ଯେ କିଏ ସେ ହତ୍ୟାକାରୀ ସେଇଟା ଜାଣିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡି ସରକାର ତାର କୌଣସି ଖୋଲଖୋଟା ନାହିଁ, ଚୁପଚାପ ହୋଇକରି ବସିଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ ସମସ୍ତଙ୍କୁ, ନିର୍ବାଚନ ପୂର୍ବରୁ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, କୁଆଡ଼େ ଗଲା ସେସବୁ? 8 ବର୍ଷ ଉପରେ ହୋଇଗଲା କେନ୍ଦ୍ରରେ ଶାସନ, ଆଜି ପର୍ଯ୍ୟନ୍ତ ନା ଯୁବକମାନେ ଚାକିରି ପାଇଲେ, 16 କୋଟି ଯୁବକ ଚାକିରି ପାଇବା କଥା, ଗଲା କୁଆଡ଼େ? ଦରଦାମ ତ ଆପଣ ନିଜେ ଦେଖୁଛନ୍ତି, କଂଗ୍ରେସ ସରକାର ସମୟରେ ଗ୍ୟାସ 465 ଟଙ୍କା ଥିଲା, ଆଜି 1200 ଟଙ୍କା ପାଖାପାଖି ହୋଇଗଲାଣି, ଡିଜେଲ ପେଟ୍ରୋଲ ଦାମ ତ 100କୁ ଛୁଇଁଗଲାଣି, 100 ଉପରେ, ଲୁଣରୁ ତେଲ ପର୍ଯ୍ୟନ୍ତ ଆଜି ଦରଦାମ ହୋଇ ବଢ଼ିଛି। ଏବଂ ବିଜେଡି ସରକାର ଏଠି ଯେଉଁଟା ଅଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲା ପରେ ମଧ୍ୟ ଏହି ଅଞ୍ଚଳର କୌଣସି ବିକାଶ ହୋଇପାରିଲା ନାହିଁ। ଯଦି ବିକାଶ ହୋଇଛି ବୋଲି ସେମାନେ କହୁଛନ୍ତି, ତାହେଲେ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ କାହିଁକି ବାହାରକୁ ଦୋଦାନ ଖଟିବା ପାଇଁ ଯାଉଛନ୍ତି? କାହିଁକି 2 ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶା ଲୋକେ? 16 ଲକ୍ଷ ଲୋକ 1 ଓଳି ଖାଇବାକୁ ପାଉଛନ୍ତି ଓଡ଼ିଶାରେ, 1 ଓଳି ଭୋକରେ ରହୁଛନ୍ତି, ଏଇଟା ତାଙ୍କର ନବୀନ ପଟ୍ଟନାୟକ ବିଜେଡି ସରକାର। ବିଜେଡି ଏବଂ ବିଜେପି 2 ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ରହିଲେ, କ'ଣ କଲେ ଆଜି ଓଡ଼ିଶା ପାଇଁ, ଆଜି କ'ଣ କଲେ ଝାରସୁଗୁଡ଼ା ପାଇଁ? କେବଳ ଭୋଟ ରାଜନୀତି, କହିଲେ ସବୁ ବ୍ଲକକୁ ଆମେ ଜଳସେଚନ କରିବୁ 35%, କୁଆଡ଼େ ଗଲା? ଯେତେବେଳେ କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା, କୁଆଡ଼େ ଗଲା?